ଉଛୁଳିଲା ସେୟାର ମାର୍କେଟ, 50,000 ମାର୍କ ଟପି ଇତିହାସ ରଚିଲା ସେନ୍ସେକ୍ସ, ନିଫ୍ଟି ପହଞ୍ଚିଲା 10,000 ମାର୍କରେ। ତାଲିକାଭୁକ୍ତ କମ୍ପାନୀ, ନିବେଶକ ଏବଂ ଅର୍ଥନୀତି ବିଶାରଦଙ୍କ ମଧ୍ୟରେ ଉତ୍ସାହ। ବିଦେଶୀ ପୁଞ୍ଜି ନିବେଶ, ଆମେରିକାର ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍‌ଙ୍କ ଦାୟିତ୍ୱ ଗ୍ରହଣର ପ୍ରଭାବ, ଭାରତର ବଜାର ଅର୍ଥନୀତି ପାଇଁ ଶୁଭ ଲକ୍ଷଣ। ଗୁରୁବାର ସକାଳେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସିଟିଭ୍ ଇଣ୍ଡେକ୍ସ ବା ସେନ୍ସେକ୍ସ ଏବଂ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି। 30 ଷ୍ଟକ୍ ବେଞ୍ଚମାର୍କ ବା 30 କମ୍ପାନୀର ସମୁଦାୟ ସେୟାର ସୂଚକାଙ୍କ 30,000ରୁ 50,000 ମାର୍କ ଅତିକ୍ରମ କରିଛି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ। ସେହିପରି 50 ବେଞ୍ଚମାର୍କର ନିଫ୍ଟି ମଧ୍ୟ ପହଞ୍ଚିଛି 15,000 ମାର୍କରେ। ଦେଶର ସେୟାର ମାର୍କେଟରେ ଏପରି ପ୍ରଥମ ଥର ଘଟିଥିବାରୁ ଏହାକୁ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି ବଜାର ବିଶେଷଜ୍ଞ ଏବଂ ଅର୍ଥନୀତି ବିଶାରଦ। ଏହାକୁ ନେଇ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ତରଫରୁ ଏହାର ଟ୍ୱିଟର ହ୍ୟାଣ୍ଡେଲରେ ଏକ ସୂଚନା ପତ୍ର ପ୍ରକାଶିତ ହୋଇଛି, ଯେଉଁଥିରେ ବିଭିନ୍ନ ସମୟରେ ସେନ୍ସେକ୍ସ ହ୍ରାସ ବୃଦ୍ଧିର ବିବରଣୀ ସ୍ଥାନ ପାଇଛି। 1990 ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ପ୍ରଥମେ କିପରି 1,000 ପଏଣ୍ଟରୁ ଅଧିକ ବୃଦ୍ଧି ଘଟିଥିଲା ତାହା ଦର୍ଶାଯିବା ସହିତ ବିଭିନ୍ନ ସମୟରେ କିପରି ହ୍ରାସ ବୃଦ୍ଧି ଘଟିଛି ତାହାର ବିବରଣୀ ରହିଛି। ମିଳିଥିବା ସୂଚନା ଅନୁସାରେ 2007 10,000 ପଏଣ୍ଟରୁ 20,000 ପଏଣ୍ଟରେ ସେନ୍ସେକ୍ ପହଞ୍ଚିବାକୁ 633 ଦିନ ଲାଗିଥିବା ବେଳେ ଏବେ ତାହା ମାତ୍ର 610 ଦିନରେ 40,000 ମାର୍କ ଅତିକ୍ରମ କରିଛି। ଏଥିପାଇଁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜକୁ ଅଭିନନ୍ଦନ ଜଣାଇଛନ୍ତି ଅନେକ ଅର୍ଥନୀତି ବିଶାରଦ ଏବଂ ବଜାର ବିଶେଷଜ୍ଞ। ଆମେରିକାରେ ରାଷ୍ଟ୍ରପତି ଭାବରେ ଜୋ ବାଇଡେନ୍‌ଙ୍କ ଦାୟିତ୍ୱ ଗ୍ରହଣ, ଭାରତୀୟ ବଜାରରେ ବିଦେଶୀ ଅର୍ଥନିବେଶ ଏବଂ ଅନ୍ୟ କେତେକ ଆନ୍ତର୍ଜାତିକ ଘଟଣା ପ୍ରଭାବରୁ ଏପରି ଘଟିଛି ବୋଲି କୁହାଯାଉଛି। ତେବେ ଏହା ଭାରତର ବଜାର ଅର୍ଥନୀତି ପାଇଁ ଶୁଭ ଲକ୍ଷଣ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।